ମୋ ଆଶ୍ରମରେ ଠିଆ ହୋଇଥିବା ଅନ୍ୟ ଗୁରୁଙ୍କ ନାମ ନେଉଛୁ? ମନେ ରଖ, ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିବା ପାଇଁ ତୁ ଆଉ ଜୀବିତ ନଥିବୁ। ଏହା କୌଣସି ସାଧାରଣ ଅଭିଶାପ ନଥିଲା। ଏହା ଥିଲା ମୃତ୍ୟୁର ଏକ ଖୋଲା ଆଦେଶ। ଯେଉଁ ଋଷିଙ୍କ ମୁଖରୁ ଏହି ବାକ୍ୟ ବାହାରିଥିଲା ତାଙ୍କ ବିଷୟରେ କୁହାଯାଏ କି ତାଙ୍କ ବାଣୀ ସମୟ ପୂର୍ବରୁ ଯମର ଡାକରା ସାଜିଥାଏ। ଗାଁର ଲୋକମାନେ ତାଙ୍କ ନାମ ନେବାକୁ ବି ଭୟ କରୁଥିଲେ। ପୁରା ଗାଁ ସ୍ତବ୍ଧ ହୋଇଗଲା। ଲୋକେ ଫୁସ୍ଫୁସ୍ ହେଇ କହିବାକୁ ଲାଗିଲେ ଯେ ଏଥର ମୃତ୍ୟୁ ନିଶ୍ଚିତ। କେହି ଜାଣିନଥିଲେ ଏହି ବାଳକଟି ସେହି କାଳରାତ୍ରିକୁ କିଭଳି କାଟିବ। ଭାରି ମନ ଏବଂ ଥରଥର ପାଦରେ ସେହି ନିଜ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲା। ଗୁରୁଦେବ ତାକୁ ଦେଖି ଅତି ସହଜ ସ୍ୱରରେ ପଚାରିଲେ। ଗୁରୁଦେବ ଶୀତହାସ୍ୟ ହୋଇ କହିଲେ, ରାତି ଏବେ ବି ବାକି ଅଛି ବତ୍ସ। ଆଉ ଯିଏ ଗୁରୁଚରଣକୁ ଆଶ୍ରୟ କରିଛି ତା ପାଇଁ କୌଣସି ଅଭିଶାପ ଶେଷ ନୁହେଁ। ରାତି ବଢ଼ିଲା। ପ୍ରଥମ ପହର ବିତିଲା। ମାୟା, ବୈଭବ, ସୁନା ଏବଂ ସୁଖର ରୂପ ଧରି ପ୍ରଲୋଭନ ଆସିଲା। କିନ୍ତୁ ବାଳକ ଦୃଢ଼ ସ୍ୱରରେ କହିଲା, ଯାହା ଦେବାର ଅଛି ଏଠି ଆସି ଦିଅ, ମୁଁ ଗୁରୁଙ୍କ ଚରଣ ଛାଡ଼ିବି ନାହିଁ। ଦ୍ୱିତୀୟ ପ୍ରହର ଆସିଲା। ଏଥର ମମତା ରୂପ ପ୍ରକଟ ହେଲା। ମାଆର ସେହି ସ୍ୱର, ମାଆର ସେହି ସ୍ପର୍ଶ, ହୃଦୟ କମ୍ପି ଉଠିଲା। ଆଖି ଲୁହରେ ଭରିଗଲା। କିନ୍ତୁ ବାଳକ ଅଟଳ ରହିଲା। ସେ କହିଲା, ଯଦି ତୁମେ ସତରେ ମୋ ମା, ତେବେ ଏଇଠି ଆସି ମୋତେ ଆଶୀର୍ବାଦ କର। ଶେଷରେ ସେଇଆ ହେଲା ଯାହା କେହି ଭାବିନଥିଲେ। ମୃତ୍ୟୁ ବି ନୀରବ ହୋଇ ଫେରିଗଲା। ସକାଳ ହେଲା। ପକ୍ଷୀମାନେ କାକଳି କଲେ। ଆକାଶରେ ସୂର୍ଯ୍ୟଙ୍କ କିରଣ ଖେଳିଗଲା। ଗୁରୁଦେବ ନିଜ ଆଖି ଖୋଲିଲେ ଏବଂ ହସି କରି କହିଲେ, ଦେଖ, ତୁମେ ତ ଏବେ ବି ଏଇଠି ଅଛ। ବାଳକଟି ଗୁରୁଙ୍କ ଚରଣ ତଳେ ପଡ଼ିଗଲା। ଆଖିରୁ ଲୁହ ଝରି ପଡ଼ୁଥିଲା। ସେ ବସ୍ ଏତିକି କହିଲା, ଗୁରୁଦେବ, ବିଶ୍ୱାସ ଏବଂ ଶରଣାଗତରେ ହିଁ ସବୁଠାରୁ ବଡ଼ ଶକ୍ତି ଥାଏ। ଯେଉଁ ବ୍ୟକ୍ତି ନିଜ ଗୁରୁ କିମ୍ବା ପରମାତ୍ମାଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦିଏ, ତା ପାଇଁ କାଳର ଅଭିଶାପ ମଧ୍ୟ ବରଦାନ ସାଜିଥାଏ। ଦୃଢ଼ ସଂକଳ୍ପ ଆଗରେ ମୃତ୍ୟୁ ବି ହାର ମାନେ।